ସଭ୍ୟମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଟ୍ରାଫିକ୍ ଜାମ୍ ଟିମ୍ ତରଫରୁ ପୁରୀର ବହୁତ ବଡ଼ ସମାଜସେବୀଙ୍କ ପାଖରେ ପହଞ୍ଚିଛୁ। ସିଏ ଆମ ଟ୍ରାଫିକ୍ ଜାମ୍ର ଯେଉଁ ଫେସବୁକ୍ରେ ସେ ଆମ ଟ୍ରାଫିକ୍ ଜାମ୍ ବିଷୟରେ ଜାଣି ଦେଇଥିଲେ। ତେଣୁ ସିଏ ଆମକୁ କିଛି ବାର୍ତ୍ତା ଦେବା ପାଇଁ ଆମମାନଙ୍କ ସାଙ୍ଗରେ ଆସିଛନ୍ତି। କାରଣ ଆମେ କେମିତି ଶୃଙ୍ଖଳିତ ଡ୍ରାଇଭିଂ କରିପାରିବା, ସେଥିପାଇଁ ସେ ତାଙ୍କ ମନରୁ ସ୍ୱଇଚ୍ଛାରୁ ସେ କହିଛନ୍ତି କିଛି ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ତେଣୁ ଆମେମାନେ ତାଙ୍କ ସାଙ୍ଗେ ଟିକେ ଦେଖା ହେଇପାରିବା। ସେ ଶ୍ରୀକ୍ଷେତ୍ର ପୁରୀର ବହୁତ ବଡ଼ ସମାଜସେବୀ। ଆଜ୍ଞା, ନମସ୍କାର। ଆପଣଙ୍କ ନାଁଟା? ଟିକେ ଆମର ଟ୍ରାଫିକ୍ ଜାମ୍ ବିଷୟ ତ ଆପଣ ଫେସବୁକ୍ରେ ପଢ଼ିଲେ। ତେଣୁ ଆମମାନେ ଚାଳକ ଭାଇମାନଙ୍କୁ କ'ଣ ଆପଣ ଟିକେ ବାର୍ତ୍ତା ଦେବେ କି? କହିବାକୁ ଚାହୁଁଛି, ଟ୍ରାଫିକ୍ ଜାମ୍ ପରିବାର ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଉ ଆମର ମେନ୍ ହେଉଛି ଶଙ୍କର ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ରାତି 3ଟାରୁ ବର୍ତ୍ତମାନ ଏତେବେଳ ସୁଦ୍ଧା ଶଙ୍କର ଭାଇଙ୍କର ଡ୍ରାଇଭିଂ ଆଉ ତାଙ୍କର କଥାବାର୍ତ୍ତା, ଚାଲିଚଳି ଆଉ ସମାଜସେବା ବିଷୟରେ ବହୁତ ଜ୍ଞାନ ତାଙ୍କ ବିଷୟରେ ଅଛି। ମୋର ଏତିକି କହିବା କଥା, ଡ୍ରାଇଭର ଭାଇମାନଙ୍କୁ ବିନା ଟେନସନ୍ରେ ଗାଡ଼ି ଚଲାନ୍ତୁ ଆଉ ମୋବାଇଲ ୟୁଜ୍ କରନ୍ତୁ ନାହିଁ ଆଉ ନିଜ ସୁବିଧା ରୋଡ଼ର ପରିସ୍ଥିତି ଦେଖି ଗାଡ଼ି ଚଲାନ୍ତୁ, କୌଣସି ଅସୁବିଧା ନଥାଏ। ଆଉ ଆଜିର ସଂକ୍ରାନ୍ତି ହେଲା, ଶୁଭ ସଂକ୍ରାନ୍ତି। ଆପଣମାନଙ୍କୁ, ଡ୍ରାଇଭର ପରିବାର ଭାଇମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖିଲେ ତ, ଆମର ଟ୍ରାଫିକ୍ ଜାମ୍ ଚ୍ୟାନେଲ୍ ଉପରେ ସେ ବହୁତ ଖୁସି ଅଛନ୍ତି ଆଉ ଆମମାନଙ୍କୁ ସେ ବାର୍ତ୍ତା ଦେଇଛନ୍ତି। ତେଣୁ ଆପଣମାନେ ଏମିତି ସମସ୍ତେ କରନ୍ତୁ, କିନ୍ତୁ ଆଗାମୀ ଦିନରେ ଡ୍ରାଇଭର ସମାଜର ମଙ୍ଗଳ ହେଇପାରିବ। ରହିଲି, ଜୟ ଜଗନ୍ନାଥ।